नमस्कार, गुड मॉर्निंग एवरीवन। मु आर्या आज गुरुत्वपूर्ण खबर गुड़िक आपण मानक जनइबी। न्यूज गुड़िक भल लगे निश्चित भाव गोटे लाइक कर चैनल को सब्सक्राइब करदे। तो चलतु आज गुरुत्वपूर्ण खबर गुड़िक नजर पकाइबा। तेज 2024 वर्षर प्रथम सूर्य ग्रहणटी एप्रिल 8 तारिख सोमवार दिन घटवाक जाऊँगी, जहाँ भारत में दृश्यमान होबना एवं सूतक कालटी लगि रर्षर द्वितीय सूर्य ग्रहणटी अक्टोबर 2 बुधवार लगे। यह ग्रहण मध्य भारत में देखा ना कि सूतक कालटी लगि रहा कहुची। सूर्य ग्रहण एवं वार्षिक चंद्र ग्रहण होब यह केवठार दृश्यमान होब जाणि रखु। द्वितीय सूर्य ग्रहणटी आमेरिका, दक्षिण आमेरिका, आर्जेंटीना एवं आटलांटिक महासागर में देखा मिल। वर्षर द्वितीय सूर्य ग्रहणटी राति 9:13 आरंभ हो 3:17 शेष होगा जाऊँ। वर्षर प्रथम सूर्य ग्रहण यूरोप, उत्तर पूर्व एशिया, ऑस्ट्रेलिया, आफ्रिका, उत्तर एवं दक्षिण अमेरिका रे दृश्यमान होगा जाऊँ। मार्च 25 तारीख सका 10:41 अपराह 3:01 जाए दृश्यमान होगा जाऊँ। 2024 वर्षर द्वितीय सूर्य ग्रहणटी 18 सेप्टेम्बर बुधवार दिन लागू होब यह एक आंशिक चंद्र ग्रहण होगा जाऊँ। परवर्ती खबर, आज ठारु 3 दिन जाए होब घन कुहुड़ी, सतर्क सूचना जारी करा एसआरसी। तेज आज ठारु 3 दिन पर्यंत घन कुहुड़ी होबा नहि सतर्क सूचना जारी करा जाय छि। 23, 24 एवं 25 तारीख में घन कुहुड़ी होब बोली कुआ जाऊ छि। उपकूल एवं अभ्यंतरण ओडिशार अधिकांश अंचल रे कुहुड़ी होबार संभावनाटी अधिक रही। एने सबु जिलापाल एवं परिवहन विभाग को सतर्क सूचनाटी जारी करिसंती एसआरसी। परवर्ती खबर, ईपीएफर खास स्कीम 25 वर्ष पर्यंत एमानंकु मिलिबो पेंशन रो लाभ। तेबे ईपीएफओ अकाउंट धारी एवं सेमानंकर परिवार लोकंकु अनेक सुविधा पांती। एहिपरी सुविधा जहाँ विषय खूब कम लोक जानिसंती। वास्तव में ईपीएफओ अधीन पिलामानंकु पेंशन देबापई ईपीएफओर एक व्यवस्था मध्य रही। ईपीएफओ देखा सूचना उपर आधार कर पेंशन राशि मासिक विधवा पेंशन रो 75% अटे। यह राशि 2 अनाथ पिलांकु एक समय दि जाए। यह सर्वनिम्न परिमाण 750 टंका मासिक दि जाए। तेब अर्थ होउची ईपीएस अधीन 2 अनाथ पिला प्रतिमास 1500 टंका पाई पारिबे। 25 वर्ष बयस पर्यंत पेंशन प्रदान करा जाए। जदि कौनसी अक्षमता थाए तेबे जीवन पाई पेंशन दिया जाए। जदि पिला माने अनाथ होई पेंशन अधीन आसंती तेबे ईपीएफओ को पितामाता को मृत्यु विषय सूचना देवाकू पड़िबो। परवर्ती खबर, आशाई मानक खुशीर खबर, खूब शीघ्र पूरण होब 1008 शिक्षक पदवी। तेबे राज्य पूरण होब शिक्षक पदवी। शिक्षक निजुक्ति बाबद सरकार पक्षर सूचना प्रदान कर ओडिशा सरकार सूचना एवं लोक संपर्क विभाग द्वारा राज्य खूब शीघ्र पूरण होगा जाऊँ 1008 उच्च माध्यमिक पीजीटी पदवी। ए विद्यालय एवं गणशिक्षा विभाग पक्षर प्रारंभिक पद्धति आरंभ हो जाए। 23 गोटी भिन्न भिन्न विषय पर उच्च माध्यमिक विद्यालय मानक निजुक्ति दिजिव बोली जनापड़े। परवर्ती खबर, एणिकी नकली सिम कार्ड पर 3 वर्ष जेल, 50 लक्ष टा जरिमाना। तेरे नकली सिम कार्ड एवं देशर अन्यान्य अपराध तथा साइबर ठकई उपरे बड़ पदक्षेप नेबाकु जाउछन्ती केन्द्र सरकार। संसद उभय गृह टेलिकम बिल 2023 पारित कर बिले नकली सिम किणवा उपरे 3 वर्ष जेल एवं 50 लक्ष टा पर्यंत जरिमाना रही। राष्ट्रपति बिले दस्तखत करने आईन में परिणत होब। उभय लोकसभा एवं राज्यसभा नुआ टेली कम्युनिकेशन बिल 2023 पारित कर जातीय सुरक्षा कारण बिल कौनसी टेलिकम सेवा किंबा नेटवर्क ग्रहण करना किंबा स्थगित रखा अनुमति दि जाए। परवर्ती खबर, 24 घंटा पर बदलिब पाग, कमिब शीत, बढ़िजी ताति एवं कुहुड़ी मध्य बढ़िब। तेबे भीषण जाड़ थंडार पवन पिटुची देह मुंड थोरई देवे। सेमिपाड़ अभयारण्य अंचल जमी काश्मीर पलटि जाए। सेमिपाड़ उपर बारहा कामुड़ा अंचल सर्वनिम्न तापमात्रा 0 डिग्री सेल्सियस को खसी जाए। स्थान स्थान तुषारपात खबर मिली। एने सेमिपाड़ व्याघ्र प्रकल्प सूचनाटी
ପାଣିପାଗ ବିଭାଗ କହିଛି କନ୍ଧମାଳର ଜିଲ୍ଲା ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର 24 ଘଣ୍ଟାରେ 640 କୋଭିଡ଼ ସଂକ୍ରମିତ ଚିହ୍ନଟ। ତେବେ 24 ଘଣ୍ଟାରେ ନୂଆ 640 କୋଭିଡ଼ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଆକ୍ଟିଭ କେସ୍ ମାମଲା 3000 ନିକଟତର ହୋଇଛି। ସେହିପରି ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ମୃତକ କେରଳର ବୋଲି ଜଣାପଡ଼ିଛି। ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ମୁତାବକ ଦେଶରେ କୋଭିଡ଼-19 ସକ୍ରିୟ ମାମଲା 2997 ରହିଛି। କରୋନାର ଏହି ସକ୍ରିୟ ମାମଲା 2 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରୁ ସାମ୍ନାକୁ ଆସିଅଛି। ଏହି ରାଜ୍ୟଗୁଡ଼ିକ ହେଲେ କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ରାଜସ୍ଥାନ, ତାମିଲନାଡ଼ୁ ଏବଂ ପୁଡୁଚେରୀ ରହିଛି। ପରବର୍ତ୍ତୀ ଖବର 5 ତାରିଖରୁ ଭିତରକନିକା ବନ୍ଦ। ତେବେ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରଭାବିତ ନଦୀ ନାଳରେ ବସବାସ କରୁଥିବା ବଉଳ କୁମ୍ଭୀରଙ୍କ ଗଣନାଟି ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇ 13 ତାରିଖ ମଧ୍ୟରେ ଶେଷ ହେବ। ଏଥିପାଇଁ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏହି ସମୟରେ ପରିଭ୍ରମଣ ପାଇଁ ନିଷେଧ କରାଯାଇଅଛି। ବଉଳ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର ରାଜନଗର DFO ସୁଦର୍ଶନ ଗୋପୀନାଥ ଯାଦବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଗଣନା କାର୍ଯ୍ୟଟି କରାଯିବ। ସୂଚନାଯୋଗ୍ୟ ଯେ ଉଦ୍ୟାନରେ ପ୍ରବାହିତ ନଦୀନାଳ ଏବଂ ସଂଯୋଗ କରି ସ୍ଥାନଗୁଡ଼ିକରେ ବଉଳ କୁମ୍ଭୀରଙ୍କ ଗଣନା କରାଯିବ। ଏଥିପାଇଁ 5 ଦିନ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର ନନ୍ଦନକାନନରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। 25 ଡିସେମ୍ବର ଏବଂ January 1ରେ ଖୋଲା ରହିବ ପ୍ରାଣୀ ଏବଂ ଉଦ୍ଭିଦ ଉଦ୍ୟାନ। ତେବେ ପର୍ଯ୍ୟଟନ ଋତୁ ଆରମ୍ଭରୁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ନନ୍ଦନକାନନର ପ୍ରାଣୀ ଏବଂ ଉଦ୍ଭିଦ ଉଦ୍ୟାନକୁ ପର୍ଯ୍ୟଟକମାନଙ୍କୁ ଆଗମନ ବୃଦ୍ଧି ପାଉଛି। 25 ଡିସେମ୍ବରରୁ January 1 ସୋମବାର ପଡ଼ୁଥିବାରୁ ଏହି ଦିନଟି ଖୋଲା ରହିବ ବୋଲି ଜଣାପଡ଼ିଛି। ଏହାର ପରିବର୍ତ୍ତନ ଅର୍ଥାତ୍ ମଙ୍ଗଳବାର 2 ଉଦ୍ୟାନ ବନ୍ଦ ରହିବା ନେଇ ନନ୍ଦନକାନନ ପକ୍ଷରୁ ସୂଚନାଟି ମିଳିଛି। ପରବର୍ତ୍ତୀ ଖବର ଗ୍ରାମୀଣ ହିତାଧିକାରୀଙ୍କ ଜୀବନ ଧାରଣକୁ ଉନ୍ନତ କରିଛି ସ୍ୱାସ୍ଥ୍ୟ ଭାରତ ଏବଂ ଆବାସ ଯୋଜନା। ତେବେ 2014 October 2 ଗାନ୍ଧୀ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସ୍ୱଚ୍ଛ ଭାରତ ଅଭିଯାନ ଆଜି ଦେଶରେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଦେଶକୁ ଆବର୍ଜନା ମୁକ୍ତ ଏବଂ ଖୋଲା ଶୌଚମୁକ୍ତ କରିବା ଦିଗରେ ଏହି ଅଭିଯାନ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ କେନ୍ଦ୍ର ସରକାର ଦେଶବ୍ୟାପୀ 11 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ କରିଛନ୍ତି। ଗ୍ରାମାଞ୍ଚଳରେ ହିତାଧିକାରୀମାନଙ୍କୁ ଘର ପାଖରେ ପାଇଖାନା ତିଆରି କରିବା ପାଇଁ କେନ୍ଦ୍ର ସରକାର 12,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଚାଉଳ ଗହମର ଦର କମିବ, ସରକାର ନେଲେ ଏହି ପଦକ୍ଷେପ। ତେବେ ଗହମ ଏବଂ ଚାଉଳ ଆକାଶଛୁଆଁ ମୂଲ୍ୟ ହ୍ରାସ କିମ୍ବା ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଉଭୟ ଶସ୍ୟର ମୂଲ୍ୟ ହ୍ରାସ କରିବାକୁ ସରକାର ଖୋଲା ବଜାରରେ 3.46 ଲକ୍ଷ ଟନ୍ ଗହମ ଏବଂ 13,164 ଟନ୍ ଚାଉଳ ବିକ୍ରି କରିଛନ୍ତି। ଖବର ଅନୁଯାୟୀ ଏହି ବିକ୍ରୟ ଏହି ନିଲାମ ମାଧ୍ୟମରେ ଗ୍ରାହକମାନଙ୍କୁ ବହୁଳ ଭାବରେ ବିକ୍ରି କରାଯାଇଛି। ଖବର ଅନୁଯାୟୀ ଖୋଲା ବଜାର ବିକ୍ରୟ ଯୋଜନା ଅଧୀନରେ ଖୁଚୁରା ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ବମ୍ପର ଷ୍ଟକ୍ରୁ ଗହମ ଏବଂ ଚାଉଳ ବିକ୍ରି କରୁଛନ୍ତି। ଖାଦ୍ୟଶସ୍ୟ କ୍ରୟ ଏବଂ ବଣ୍ଟନ ପାଇଁ ସରକାରଙ୍କ ନୋଡାଲ ଏଜେନ୍ସି ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ FCI ଇ ନିଲାମ କରୁଛି। March 2024 ପର୍ଯ୍ୟନ୍ତ କେନ୍ଦ୍ର OMSS ପାଇଁ 101.5 ଲକ୍ଷ ଟନ୍ ଗହମ ଆବଣ୍ଟନ କରିଅଛି। ପରବର୍ତ୍ତୀ ଖବର ଚିନ୍ତା ବଢ଼ାଇଲା ଚାଉଳ 15 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ମୂଲ୍ୟ। ତେବେ ହୁ ହୋଇ ବଢ଼ି ଚାଲିଛି ଚାଉଳର ଦର, ରପ୍ତାନୀ କଟକଣା ପରେ ବି ଦେଶରେ ଥମୁନି ଦର। ଚାହିଦା ବଢ଼ିଥିବାରୁ ଚାଉଳର ମୂଲ୍ୟ 15 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ତେଣୁ ଦର ନିୟନ୍ତ୍ରଣ କରିବା ବର୍ତ୍ତମାନ ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଅଛି। ଆଉ ମାତ୍ର କେଇ ମାସ ପରେ ନିର୍ବାଚନ ଥିବାରୁ ଏଭଳି ସ୍ଥିତିରେ ଚାଉଳର ମୂଲ୍ୟ ବୃଦ୍ଧି ଚିନ୍ତାରେ ପକାଇଅଛି। ଏଲନିନ ପ୍ରଭାବ ଯୋଗୁଁ ଚାଉଳ ଯୋଗାଣ ବ୍ୟାହତ ହୋଇଛି, ବିଶେଷ କରି ଏସୀୟ ଏବଂ ଆଫ୍ରିକୀୟ ମହାଦେଶର। ଦେଶରେ ଲୋକମାନଙ୍କ ପାଇଁ ଭାତ ହେଉଛି ପ୍ରମୁଖ ଖାଦ୍ୟ, କିନ୍ତୁ ଚାଉଳର ମୂଲ୍ୟ ବୃଦ୍ଧି ଯୋଗୁଁ ଏଠାରେ ଲୋକଙ୍କ ଚିନ୍ତା ପଡ଼ିଲେଣି। ତେବେ ଆଗକୁ ମୂଲ୍ୟ ବଢ଼ିବ ବୋଲି କୁହାଯାଉଛି।
ପରବର୍ତ୍ତୀ ଖବର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ ଅନ୍ଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ। ତେବେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓ SSC ପକ୍ଷରୁ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023 ପାଇଁ ଆଜିଠାରୁ ଅନ୍ଲାଇନ୍ ଆବେଦନ ଆରମ୍ଭ ହୋଇଛି। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଗ୍ରୁପ୍ ସି ପଦରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ। ଡିସେମ୍ବର 22ରୁ ଅନ୍ଲାଇନ୍ ରେଜିଷ୍ଟ୍ରେସନ୍ କାମ ଆରମ୍ଭ ହୋଇ ଜାନୁଆରୀ 21ରେ ସରିବ ବୋଲି ଜଣାପଡ଼ିଛି। ସେହିପରି ଡିସେମ୍ବର 22ରୁ ଜାନୁଆରୀ 24 ମଧ୍ୟରେ ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ମଟି ସବମିସନ୍ କରାଯିବ। ଡିସେମ୍ବର 22ରୁ ଜାନୁଆରୀ 27 ମଧ୍ୟରେ ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ମଟି ସଂଶୋଧନ କରାଯିବ। ପରବର୍ତ୍ତୀ ଖବର, ସମସ୍ତଙ୍କୁ ଟୋପିଗଲା ରସୁଣର ଦାମ, ନୂଆବର୍ଷରେ ଖାଉଟିଙ୍କୁ ଭାରି ପଡ଼ିବ। ତେବେ ଗତ କିଛି ସପ୍ତାହ ମଧ୍ୟରେ ରସୁଣ ଦାମ ବୃହତ ବଢ଼ିଯାଇଛି। ଖୁଚୁରା ବଜାରରେ ରସୁଣର କିଲୋ ପ୍ରତି ଦାମ 300 ଟଙ୍କାରୁ ବଢ଼ି 400 ଟଙ୍କାରେ ପହଞ୍ଚିଅଛି। ଅନ୍ୟପକ୍ଷରେ ହୋଲସେଲ୍ ବଜାରରେ ଏହାର ମୂଲ୍ୟ କିଲୋ ପ୍ରତି 150ରୁ 250 ଟଙ୍କା ମଧ୍ୟରେ ରହିଛି। ରସୁଣ ବ୍ୟତୀତ ଚାଉଳ ଏବଂ ଡାଲିର ମୂଲ୍ୟ ବି ବୃଦ୍ଧି ଘଟିଛି, ଫଳରେ ଦେଶରେ ମୁଦ୍ରାସ୍ଫୀତି ବହୁତ ବଢ଼ିଯାଇଛି। ଗତ କିଛି ଦିନ ତଳେ ପିଆଜର ମୂଲ୍ୟ ବି ଲୋକଙ୍କୁ କନ୍ଦାଇଥିଲା, କିନ୍ତୁ ଏବେ ପିଆଜର ମୂଲ୍ୟ କମ୍ ରହିଛି। ତେବେ ଖାଦ୍ୟ ପଦାର୍ଥ ଦର ବୃଦ୍ଧିକୁ ନେଇ କେତେକ ରିପୋର୍ଟରେ କୁହାଯାଇଛି କି ଫସଲ ଅମଳରେ ବିଳମ୍ବ କାରଣରୁ ଦରଦାମ ବୃଦ୍ଧି ଘଟିଛି ଏବଂ ଆଗକୁ ଆହୁରି ବୃଦ୍ଧି ପାଇବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଏଣିକି ବିଦ୍ୟାଳୟରେ ଭାଗବତ ଗୀତା ପଢ଼ିବା ହେଲା ବାଧ୍ୟତାମୂଳକ, ଏ ରାଜ୍ୟରେ ସରକାରଙ୍କ ଦ୍ୱାରା ଜାରି ହେଲା ନୂଆ ପାଠ୍ୟକ୍ରମ। ତେବେ ବର୍ତ୍ତମାନ ସମୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପିତାମାତା ଇଂରାଜୀ ମିଡ଼ିୟମ ସ୍କୁଲକୁ ଯାଉଥିବା ଦେଖାଯାଏ। ତେବେ ପିଲାମାନେ ମଧ୍ୟ ପାଶ୍ଚାତ୍ୟ ସଂସ୍କୃତିର କେବଳ କବଳିତ ହୋଇ ଇଂରାଜୀ ଭାଷା ପ୍ରତି ଆକୃଷ୍ଟ ହୁଅନ୍ତି। ତେବେ ଏ ପରିସ୍ଥିତିରେ ଗୁଜରାଟ ସରକାର ନେଇଛନ୍ତି ଏକ ସ୍ୱତନ୍ତ୍ର ପଦକ୍ଷେପ। ଗୁଜରାଟର ସମସ୍ତ ବିଦ୍ୟାଳୟରେ ଏଣିକି ପିଲାମାନଙ୍କ ପାଠ୍ୟକ୍ରମରେ ଭାଗବତ ଗୀତା ସାର ଯୋଗେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଗୁଜରାଟର ଶିକ୍ଷାମନ୍ତ୍ରୀ କୁବେର ଡିଣ୍ଡର ଏକ ପ୍ରେସ୍ ମିଟ୍ରେ ଘୋଷଣାଟି କରିଅଛନ୍ତି। ଏପରିକି ପିଲାମାନଙ୍କ ପାଇଁ ନୂତନ ପାଠ୍ୟକ୍ରମ ମଧ୍ୟ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି। ତେବେ ଏହାକୁ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଧାରରେ କାର୍ଯ୍ୟକାରୀ କରାଯିବା ନେଇ ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାର୍ଗଶୀର ମାସର ଶୁକ୍ଳପକ୍ଷ ଏକାଦଶୀ ମୋକ୍ଷଦା ଏକାଦଶୀ ଭାବରେ ବେଶ୍ ଲୋକପ୍ରିୟ ଅଟେ। ତେବେ ଏହି ଦିନ ଗୀତା ଜୟନ୍ତୀ ମଧ୍ୟ ପାଳନ କରାଯାଏ। ତେବେ ଏହି ଦିନ ଗୁଜରାଟ ସରକାର ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କର ଭଗବତ ଗୀତା ଅଧ୍ୟୟନ କାର୍ଯ୍ୟଟି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ସାନ୍ତାଳୀ ଏକ ମୁଖ୍ୟ ସ୍ରୋତୀୟ ଭାଷା ହେଉ। ତେବେ ସାନ୍ତାଳୀ ଭାଷା ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେବା ପାଇଁ ସମ୍ବିଧାନର 92ତମ ସଂଶୋଧନ ବିଲ୍ 2003 ଡିସେମ୍ବର 22 ତାରିଖରେ ଲୋକସଭାରେ ପ୍ରଥମେ ଗୃହୀତ ହୋଇଥିଲା। ଏହାକୁ ସ୍ମରଣୀୟ କରିବା ପାଇଁ ଭାରତବର୍ଷର ସାନ୍ତାଳ ସମାଜ ଡିସେମ୍ବର 22 ତାରିଖକୁ ପ୍ରତିବର୍ଷ ସାନ୍ତାଳୀ ଭାଷା ଦିବସ ବା ଭାଷା ବିଜୟ ଦିବସ ରୂପରେ ପାଳନ କରାଯାଏ। 2003 ଡିସେମ୍ବର 23ରେ ରାଜ୍ୟସଭାରେ ଏହି ବିଲ୍ଟି ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏବେ 2004 ମସିହା ଜାନୁଆରୀ 7 ତାରିଖ ଏହି ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇ ସାନ୍ତାଳୀ ଭାଷା ଆନୁଷ୍ଠାନିକ ଭାବରେ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇଅଛି। ଏହା ଭିତରେ 20 ବର୍ଷ ବିତିଯାଇଛି, କିନ୍ତୁ ସାନ୍ତାଳୀ ଭାଷାର ଉନ୍ନତି ସନ୍ତୋଷଜନକ ମାନେ ଏବେ ପର୍ଯ୍ୟନ୍ତ ହୁଏ ନାହିଁ। 2018 ସେପ୍ଟେମ୍ବର 20 ତାରିଖ ଓଡ଼ିଶା ବିଧାନସଭାରେ ବିଧାୟକ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିନ୍ଦେ ଏବଂ ତତ୍କାଳୀନ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରି ନାରାୟଣ ପାତ୍ରଙ୍କୁ ଅଣତାରକଙ୍କ ପ୍ରଶ୍ନ 776 ମାଧ୍ୟମରେ ଓଡ଼ିଶା ସ୍କୁଲଗୁଡ଼ିକରେ ମାଧ୍ୟମିକ ଶ୍ରେଣୀମାନଙ୍କରେ ସାନ୍ତାଳୀ ଭାଷାରେ ପାଠ୍ୟକ୍ରମ ସାମିଲ କରିବା ନେଇ ସରକାରଙ୍କ ପଦକ୍ଷେପ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ପରବର୍ତ୍ତୀ ଖବର, ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ର ଦର। ତେବେ ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ର ଦର। 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଉପରେ 39.50 ଟଙ୍କା ଶସ୍ତା ହୋଇଛି। ନୂଆ ଦର ଆଜିଠାରୁ ଲାଗୁ ହେଉଥିବା ବେଳେ ଦିଲ୍ଲୀରେ ବର୍ତ୍ତମାନ 1757.50 ଟଙ୍କାରେ ମିଳିବ ସିଲିଣ୍ଡର। ମାତ୍ର ଘରୋଇ LPG ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, 10 ଡିଗ୍ରୀ ତଳେ 16ଟି ସହର। ତେବେ ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ, ଫଳରେ ଲୋକେ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଘରୁ ବାହାରୁ ନାହାନ୍ତି। ତେବେ ଶୁକ୍ରବାର ଦିନ ରେକର୍ଡ ହୋଇଥିବା ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ 16ଟି ସହର ରହିଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଜିଲ୍ଲା ଉଦୟଗିରି ଏବଂ ସମତ ଅଞ୍ଚଳରେ
ଫୁଲବାଣୀ ସବୁଠାରୁ ଥଣ୍ଡା ସହର ଭାବରେ ପରିଗଣିତ ହୋଇଛି। ଜିଲ୍ଲା ଉଦୟଗିରିରେ ଆଜି ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ହୋଇଥିବା ବେଳେ ଶିମିଳିଗୁଡ଼ାରେ 5.6, ଫୁଲବାଣୀରେ 6, କିରେଇରେ 7.1, କୋରାପୁଟରେ 7.7, କେନ୍ଦୁଝରରେ 7.8, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ଅନୁଗୁଳରେ 8.6, ଭବାନୀପାଟଣାରେ 8.6, ରାଉରକେଲାରେ 8.7, ସୁନ୍ଦରଗଡ଼ରେ 9 ଡିଗ୍ରୀ, ନବରଙ୍ଗପୁରରେ 9, ସୋନପୁରରେ 9.3, ଝାରସୁଗୁଡ଼ାରେ 9.4, ରାଣୀତାଲରେ 9.4 ଏବଂ ଚିପିଲିଲାମାରେ ମଧ୍ୟ ତାପମାତ୍ରା 9.4 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ହିନ୍ଦୀ ଫିଲ୍ମ 12 ଫେଲ୍ ଉପରୁ କର ଛାଡ଼ କଲେ ଓଡ଼ିଶା ସରକାର। ତେବେ ନିକଟରେ ରିଲିଜ୍ ହୋଇଥିବା ହିନ୍ଦୀ ଫିଲ୍ମ 12 ଫେଲ୍ ଉପରୁ କର ଛାଡ଼ କରିଛନ୍ତି ଓଡ଼ିଶା ସରକାର। 2005 ବ୍ୟାଚ୍ ମହାରାଷ୍ଟ୍ର କ୍ୟାଡର IPS ଅଧିକାରୀ ମନୋଜ ଶର୍ମାଙ୍କ ପ୍ରେରଣାଦାୟକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମରେ ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ମନୋଭାବ ରଖି ଚେଷ୍ଟା କଲେ କିପରି ସଫଳତା ମିଳିବ ତାହା ଦର୍ଶାଯାଇଛି, ଯାହା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଭଳି ପ୍ରେରଣାଦାୟକ ଉନ୍ନତମାନର ଫିଲ୍ମ ଦେଖିବାକୁ ଲୋକମାନଙ୍କୁ ଉତ୍ସାହିତ କରିବେ ସରକାର, ଯାହା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ଏଭଳି ପ୍ରେରଣାଦାୟକ ଉନ୍ନତମାନର ଫିଲ୍ମ ଦେଖିବାକୁ ଲୋକମାନଙ୍କୁ ଉତ୍ସାହିତ କରିବା ସରକାର ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ଓଲା ଉବେର ସହ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କ୍ୟାବ୍ ଡ୍ରାଇଭର ଲଞ୍ଚ କଲେ ନିଜସ୍ୱ ଆପ୍। ତେବେ ବର୍ତ୍ତମାନ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ବେଙ୍ଗାଲୁରୁ ଭଳି ମେଟ୍ରୋ ସହରରେ ଅଧିକାଂଶ ଓଲା ଉବେର କ୍ୟାବ୍ ଦେଖିବାକୁ ମିଳିଥାଏ। ସୁବିଧାଜନକ ଯାତାୟାତ ପାଇଁ କିଛି ଲୋକମାନେ କ୍ୟାବ୍ ବୁକ୍ କରିଥାନ୍ତି। ଏଭଳି ଏକ ନିଆର ବିଚାରଧାରା ନେଇ ପିକ୍ ବେଙ୍ଗାଲୁରୁରେ ଜଣେ ଅଟୋ ଚାଳକ ନିଜସ୍ୱ ଏକ ରାଇଡ଼ ସେୟାରିଂ ଆପ୍ ଲଞ୍ଚ କରିଛନ୍ତି। ପିକ୍ ବେଙ୍ଗାଲୁରୁ ହେଉଛି ଏକ IT ହବ୍, ଯେଉଁଠି ବିଚିତ୍ର କଥା ଶୁଣିବାକୁ ଏବଂ ଦେଖିବାକୁ ମିଳିଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।